ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ମାଧ୍ୟମରେ ଯେଉଁ ଅଭିଯୋଗ ଶୁଣାଣି ହେଉଛି, ଆଜି ହେଉଛି ତାହାର 20ତମ ପାଳି। ଆଜି ଆମ ମନ୍ତ୍ରିମଣ୍ଡଳର 10 ଜଣ ବରିଷ୍ଠ ସଦସ୍ୟ ଏ ଅଭିଯୋଗ ଶୁଣାଣିରେ ଉପସ୍ଥିତ ଥିଲେ ଏବଂ ତାଙ୍କ ସହିତ ମଧ୍ୟ ବିଭିନ୍ନ ବିଭାଗର, ଯେଉଁ ବିଭାଗରେ ବିଶେଷ କରିକି ସାଧାରଣ ଲୋକଙ୍କର ବେଶୀ ସମସ୍ୟା ଏବଂ ଅଭିଯୋଗ ଥାଏ, ସେହି ବିଭାଗର ମଧ୍ୟ ବରିଷ୍ଠ ଅଧିକାରୀମାନେ, ଅଫିସରମାନେ ଆଜି ଏଠି ଉପସ୍ଥିତ ରହିକି ଲୋକଙ୍କର ଅଭିଯୋଗକୁ ପୁରା ମାତ୍ରାରେ ଶୁଣିବା ପାଇଁ ଆଜି ପୁରା ଏ କାର୍ଯ୍ୟକ୍ରମ ଭିତରେ ସମସ୍ତେ ସାମିଲ ଥିଲେ। ଆଜି ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ ମାଧ୍ୟମରେ 600ରୁ ଅଧିକ କେସ୍ ଆମର ହସ୍ତଗତ ହେଇଥିଲା ଏବଂ ସେମାନଙ୍କର ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିକିରି ଆବଶ୍ୟକ ପଦକ୍ଷେପ ନେବା ପାଇଁ ଏବଂ କିଛି ସମସ୍ୟାର ମଧ୍ୟ ତ୍ୱରିତ ପର୍ଯ୍ୟାୟରେ ଆଜି ହିଁ ତାର ସମାଧାନ କରିଦିଆଯାଇଛି। ଏହା ପୂର୍ବରୁ 19ଟି ଯେଉଁ ଆମର ଅଭିଯୋଗ ଶୁଣାଣି ଥିଲା, ସେଥିରେ ଯେଉଁମାନେ ଏ ଅଭିଯୋଗ ପ୍ରକୋଷ୍ଠକୁ ପ୍ରତ୍ୟକ୍ଷ ଭାବରେ ଆସିଥିଲେ, ସେମାନଙ୍କ ଭିତରୁ 15,327ଟି ଅଭିଯୋଗ ଏବଂ ସେଥିରୁ 14,519ଟି, ଅର୍ଥାତ୍ 95% ଏ ଅଭିଯୋଗ ବିଭିନ୍ନ ସ୍ତରରେ ଏହା ଆଲୋଚନା କରି ତାର ସମାଧାନ କରାଯାଇଛି ଏବଂ ସମାଧାନ ହେବା ପାଇଁ ମଧ୍ୟ ତଳ ସ୍ତରକୁ ରିପୋର୍ଟ ମଧ୍ୟ ଯାଇଛି। ପ୍ରତିଟି ଅଭିଯୋଗ ଉପରେ ଆମେ ଗୁରୁତ୍ୱ ଦେଇ ତା ଉପରେ ତ୍ୱରିତ ପର୍ଯ୍ୟାୟରେ ତାର ସମାଧାନ କରିବା ପାଇଁ ସମ୍ପୃକ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଏବଂ ସେମାନେ ମଧ୍ୟ ତାହା ସମ୍ପାଦନ କରୁଛନ୍ତି। ଏ ଅଭିଯୋଗ ସହିତ ମଧ୍ୟ ମୁଁ ଆଗରୁ ବି ଆପଣମାନଙ୍କ ପାଖରେ କହିଛି, କେବଳ ସୂଚନା ଦେବା କଥା ଯେ ଏ ଅଭିଯୋଗ ଲୋକଙ୍କର ଯେତେବେଳେ ସବୁବେଳେ ସବୁ ସମସ୍ୟା ଆସୁଛି, ସେତେବେଳେ ମଧ୍ୟ ସରକାରଙ୍କର ନିଷ୍ପତ୍ତି ଅନୁସାରେ ଜିଲ୍ଲା ସ୍ତରରେ ମଧ୍ୟ ଜିଲ୍ଲାପାଳମାନେ ଏବଂ ତାଙ୍କର ଅଧିକାରୀମାନଙ୍କ ସହିତ ପ୍ରତି ସୋମବାରକୁ ସୋମବାର ଏବଂ ସେଟା ରୋଟେସନ୍ ସିଷ୍ଟମରେ ବିଭିନ୍ନ ବ୍ଲକରେ ମଧ୍ୟ ଏ ଅଭିଯୋଗ କାର୍ଯ୍ୟକ୍ରମ ରଖାଯାଉଛି ଏବଂ ସେମାନଙ୍କୁ ସେମାନଙ୍କର ସମସ୍ୟା ଏବଂ ଅଭିଯୋଗ ଗୁଡ଼ିକ ଶୁଣିବା ପାଇଁ ତାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଜିଲ୍ଲା ସ୍ତରରେ ସେଇଭଳି ଭାବରେ ଗତ ଜୁଲାଇ 1, 2024 ମାସ ଶେଷ ସୁଦ୍ଧା ଯେଉଁ ଗ୍ରହଣ କରାଯାଇଥିବା ଯେଉଁ ଅଭିଯୋଗ ଗୁଡ଼ିକ ଭିତରୁ, ଅର୍ଥାତ୍ 2,69,394ଟି ଅଭିଯୋଗ ମଧ୍ୟରୁ 2,33,344, ଅର୍ଥାତ୍ 87% ଅଭିଯୋଗର ସେଥିରେ ମଧ୍ୟ ସମାଧାନ କରାଯାଇଛି ଏବଂ ଯେଉଁଗୁଡ଼ିକ ବି ତଳ ସ୍ତରକୁ ରିପୋର୍ଟ ଆଣିବା ପାଇଁ ପଠାଯାଇଛି, ତାହା ମଧ୍ୟ ତଳ ସ୍ତର ରିପୋର୍ଟ ପାଇଁ ତଳୁ ଉପରକୁ, ଉପରୁ ତଳ, ଅର୍ଥାତ୍ ଉପରୁ ତଳକୁ ଯାଇଥିଲା, ତଳୁ ପୁଣି ଆଉ ଥରେ ଉପରକୁ ଆସିବାର ତାର ବ୍ୟବସ୍ଥା ମଧ୍ୟ ଇଏ କରାଯାଇଛି। ବିଭିନ୍ନ ଭିନ୍ନକ୍ଷମ ଏବଂ ଜଟିଳ ରୋଗରେ ପୀଡ଼ିତ ହୋଇଥିବା କେସ୍ ଆଜି ମଧ୍ୟ ଆସିଥିଲା। ଅନ୍ୟ ଦିନ ଅଭିଯୋଗ ଶୁଣାଣି ଦିନ ପରି ଆଜି 16 ଜଣଙ୍କୁ ଏ କେସ୍ରେ ନିଜେ ମୁଁ ଏବଂ ମୋର ସମସ୍ତ ମନ୍ତ୍ରିମଣ୍ଡଳ ସଦସ୍ୟମାନେ ଉପସ୍ଥିତ ରହିକରି ତାକୁ ଆମେ ଦେଖିଛୁ ଏବଂ ଏଠି ଯେଉଁ ଆମର ଯେଉଁ ମୋବାଇଲ ଯେଉଁ ଆମର ଟିମ୍ ଥାଏ ହେଲ୍ଥ ଡିପାର୍ଟମେଣ୍ଟର, ସେଥିରେ ସେମାନଙ୍କର ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମ୍ ଜରିଆରେ ସେମାନଙ୍କୁ ସାର୍ଟିଫାଇ କରିବା ଏବଂ ସେମାନଙ୍କୁ ସେମାନଙ୍କର ଯେଉଁ ରୋଗ ଏବଂ ଯାହା ଆର୍ଥିକ ପ୍ରୋତ୍ସାହନ ସେମାନଙ୍କୁ ସାହାଯ୍ୟ କରିବା କଥା, ତାଙ୍କୁ ସାର୍ଟିଫାଇ କଲା ପରେ ସିଙ୍ଗିଲ୍ ୱିଣ୍ଡୋ ମାଧ୍ୟମରେ ସେମାନଙ୍କୁ ମଧ୍ୟ ଆର୍ଥିକ ସାହାଯ୍ୟ ଏବଂ ବିଭିନ୍ନ ଉପକରଣ ମଧ୍ୟ ଦିଆଯାଉଛି। ଆଜି ସେଇଭଳି ଭାବରେ 16 ଜଣ ଜଟିଳ ରୋଗରେ ପୀଡ଼ିତଙ୍କର ପାଇଁ ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମ୍ ଜରିଆରେ 14,50,000 ଟଙ୍କାର ଚିକିତ୍ସା ସହାୟତା ମଞ୍ଜୁର କରାଯାଇଛି, ଯେଉଁଟାକି ଗୋଟିଏ ବହୁତ ଭଲ ଖବର। ଆଜି ଆସିଲେ, ଆଜି ତାଙ୍କୁ ଟିମ୍ ମାଧ୍ୟମରେ ତାର ପରୀକ୍ଷା ନିରୀକ୍ଷା କରାଗଲା, ସାର୍ଟିଫାଇ କରାଗଲା। ଏଇ ଯେଉଁ ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମ୍ ମାଧ୍ୟମରେ ଆଜି ହିଁ ଆର୍ଥିକ ମଞ୍ଜୁର କରାଗଲା ଏବଂ ସେମାନଙ୍କୁ କାଗଜ ଦିଆଗଲା। ଏବଂ ତାକୁ ଅର୍ଥ ମଧ୍ୟ ତାଙ୍କର ଆକାଉଣ୍ଟକୁ ପଠାଇ ଦେବାର ବାଟ ମଧ୍ୟ କରାଗଲା। କାରଣ ନିଶ୍ଚିତ ଭାବରେ ଆମ ସରକାର ଲୋକଙ୍କର ସରକାର ହିସାବରେ ସବୁବେଳେ ଅଭିଯୋଗକୁ ଗୁରୁତ୍ୱ ଆରୋପ କରିବା ଏବଂ ଯେତେ ପ୍ରସ୍ତାବ ଆସୁଛି, ଯେଉଁ ସମସ୍ୟା ଆସୁଛି, ତାକୁ ଗ୍ରହଣ କରିକିରି ତାର ଆଶୁ ସମାଧାନ କରିବା ପାଇଁ ମନ୍ତ୍ରୀ ପରିଷଦର ସମସ୍ତ ମୋର ବରିଷ୍ଠ ସଦସ୍ୟମାନେ ଏବଂ ତା ସହିତ ମଧ୍ୟ ଅଧିକାରୀମାନେ ବହୁତ ସମୟ ଧରି ଏ କାର୍ଯ୍ୟକ୍ରମକୁ ନିରନ୍ତର ଭାବେ ଆମେ ଜାରି ରଖୁଛୁ। ଏବଂ ଏଇଭଳି ଭାବରେ ଆପଣ ଜାଣିଛନ୍ତି, ବିଭିନ୍ନ ସମୟରେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଆସୁ, ଅଦିନିଆ ବର୍ଷା ଆସୁ, ବିଭିନ୍ନ ପ୍ରକାରର ଘଟଣା ଘଟୁ, ସେଥିରେ ମଧ୍ୟ ଆମେ ସବୁବେଳେ ବନ୍ୟା ସମୟରେ, ଆପଣଙ୍କର ବାତ୍ୟା ସମୟରେ, ମରୁଡ଼ି ସମୟରେ, ଅଦିନିଆ ବର୍ଷା ସମୟରେ, ଏଭଳି ଭାବରେ ସବୁ କ୍ଷେତ୍ରରେ ସରକାର ଆଗୁଆ ଭାବରେ ପ୍ରସ୍ତୁତ ହୋଇକରି ଏହାର ଆଶୁ ସମାଧାନ କରିବା ପାଇଁ ବାହାରିଛନ୍ତି। ଆମେ ଗତ ବର୍ଷ ମଧ୍ୟ ସେଇଭଳି ଭାବରେ ଅଦିନିଆ ବର୍ଷାରେ, ଯାହାକି ଆମର ଡିସାଷ୍ଟର ମ୍ୟାନେଜମେଣ୍ଟର ରିଲିଫ କୋଡ଼ରେ ସ୍ଥାନିତ ନଥିଲା, ତାକୁ ସହିତ ରେଭିନ୍ୟୁ ମିନିଷ୍ଟରଙ୍କ ସହିତ ଏବଂ ଅନ୍ୟ ମନ୍ତ୍ରୀମାନଙ୍କ ସହିତ ବି ଆଲୋଚନା କରି ଆମେ ତାର ରିଲିଫ କୋଡ଼ରେ ଆବଶ୍ୟକ ସଂଶୋଧନ କରି ମଧ୍ୟ ସେମାନଙ୍କୁ କ୍ଷତିପୂରଣ ବାବଦରେ ଆର୍ଥିକ ସହାୟତା ସରକାରଙ୍କର ଏ ଡିସାଷ୍ଟର ମ୍ୟାନେଜମେଣ୍ଟ ତରଫରୁ, ଏସ୍ଆର୍ସିଙ୍କ ତରଫରୁ ଆମେ ଯୋଗେଇ ମଧ୍ୟ ଦେଇଥିଲୁ। ତେଣୁ ନିଶ୍ଚିତ ଭାବରେ ଆମ ସରକାର ଏକ ସହାନୁଭୂତି, ସମବେଦନା ଆଉ ହୃଦୟତାର ସହିତ କାମ କରୁଥିବାରୁ ଲୋକଙ୍କର ଆସ୍ଥାଭାଜନ ଏବଂ ଭରସା ଆଜି ଆମ ସରକାର ହେଇପାରିଛନ୍ତି। ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଆମେ ଏଇଭଳି ଭାବରେ ଏ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟଙ୍କର ଉପସ୍ଥିତିରେ ଯେଉଁ ସ୍ତରରେ ଆମେ ଯାଉଛୁ ଏବଂ ଯେତିକି ରେଜଲ୍ଟ ସେମ୍ ଟାଇମ୍ରେ ଆମେ କେସ୍କୁ ଆମେ ଗ୍ରହଣ କରି, ବିଚାର କରିକିରି, ତାର ତ୍ୱରିତ ସମାଧାନ କରି ଆମେ ତାକୁ ମଧ୍ୟ କେସ୍କୁ ଡିସ୍ପୋଜାଲ୍ କରୁଛୁ, ସେ ଦୃଷ୍ଟିକୋଣରୁ ଆମ ସରକାର ଏଥିରେ ସମ୍ପୂର୍ଣ୍ଣ ଭାବରେ ସମସ୍ୟା ଧାରଣ କରିଥିବା ଗରିବ, ଦିନ ମଜୁରିଆ ଏବଂ ବିଭିନ୍ନ ସମସ୍ୟାରେ ଜର୍ଜରିତ ଥିବା ଲୋକଙ୍କର, ସାଧାରଣ ଲୋକଙ୍କର ଅଭିଯୋଗ ଶୁଣିବା ଏ ଦାୟିତ୍ୱ ଆମେ ତୁଲେଇଥିବାରୁ ତାହା ନିଶ୍ଚିତ ଭାବରେ ଏଥିରେ ସରକାରଙ୍କର ଗୋଟିଏ ବଡ଼ ସଫଳତା। ଲୋକଙ୍କର ସମାଧାନ କରିବା, ତାଙ୍କର ଅଭିଯୋଗ ଶୁଣିବା, ଆଜି ଏ କଥାରୁ ମଧ୍ୟ ଆପଣ ଏ ରିପୋର୍ଟରୁ ନିଶ୍ଚିତ ଭାବରେ ଜାଣିପାରୁଥିବେ। ଆଜି ତ ସୁରେଶ ବାବୁ, ଆମ ରେଭିନ୍ୟୁ ମିନିଷ୍ଟର କହୁଥିଲେ, ଯାହା ବି କେସ୍ ଆସୁଛି, ଏ କେସ୍ ଗୁଡ଼ିକ ଯେତେବେଳେ ସିଧାସଳଖ ଭାବରେ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କର ପାଖରେ, ବରିଷ୍ଠ ମନ୍ତ୍ରୀମାନଙ୍କର ପାଖରେ ତାଙ୍କର ବେଦନା, ତାଙ୍କର ସମସ୍ୟା, ତାଙ୍କର ଅଭିଯୋଗଟି ଯେତେବେଳେ ସେମାନେ କହି ଦେଉଛନ୍ତି, ଡିଟେଲ କହୁଛନ୍ତି, ସେତେବେଳେ ହିଁ ତାଙ୍କର ମନରେ ଯେଉଁ ଭାବନା ଥିଲା ଯେ ମୁଁ ଲୋକଙ୍କର ସରକାର ପାଖକୁ ଗଲେ ନ୍ୟାୟ ପାଇବି, ଆଉ ସେଥିରେ ମଧ୍ୟ ସେମାନେ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ସେମାନେ ମଧ୍ୟ ଆମକୁ ଧନ୍ୟବାଦ ବି ଦେଉଛନ୍ତି। ଏବଂ ଆମେ ସେମାନଙ୍କୁ ଏଇଭଳି ଭାବରେ ନିରନ୍ତର ସେବା ପ୍ରଦାନ କରିଚାଲିବୁ। ଆମ ସରକାରଙ୍କର ସବୁଠାରୁ ବଡ଼ କାମ ହେଲା ସେବା କରିବା, ବିକାଶ କରିବା, ଓଡ଼ିଶାକୁ ସମୃଦ୍ଧ କରିବା। ସେ ପଥରେ ଓଡ଼ିଶା ଆଗେଇ ଚାଲିଛି। ଧନ୍ୟବାଦ।